ବିଦେଶୀ ନିୟମରେ ବନ୍ଧା ନା ନେତା ମନ୍ତ୍ରୀଙ୍କ ଅର୍ଥ ଆତ୍ମସାତର ମାଧ୍ୟମ ପିସି ମଷ୍ଟପ୍ର ଉଡ଼ିଲା ଧଜିଆ ମୁଖ୍ୟମନ୍ତ୍ରୀ କହିଲେ ପିସି ମଷ୍ଟପ୍ ଏବେ କ'ଣ କହୁଛନ୍ତି ସିଡିଏମ୍ଓ ଶୁଣନ୍ତୁ କାରଣ ତ ମୁଁ ଏପର୍ଯ୍ୟନ୍ତ ଭାବିକି ପାଇପାରୁନି ମୁଁ ଯାହା ଭାବୁଛି କିଛି ଯେଉଁ ଟେଣ୍ଡର ଆମର କ୍ୟାନସେଲ କରାହେଲା ଟେଣ୍ଡରଟା ନିର୍ମଳ ପ୍ଲସ୍ ସେଇଟା ହେଇପାରେ ବ୍ୟାଙ୍କ ଟେଣ୍ଡର ଫିକ୍ସିଂକୁ ବିରୋଧ କରିବାରୁ ଟ୍ରାନ୍ସଫର ବିବାଦରେ ଯାଜପୁର ହସ୍ପିଟାଲ ବିବାଦରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦୁର୍ନୀତିକୁ ପ୍ରଶ୍ରୟ ଦେଲେ ନାହିଁ ବୋଲି ସ୍ଥାନୀୟ ବିଧାୟକଙ୍କ ଲୋକ ଟେଣ୍ଡର ପାଇଲେନି ବୋଲି ରାତାରାତି ଟ୍ରାନ୍ସଫର ଏଭଳି ଅଭିଯୋଗ ଆଣି 5T ର ଧଜିଆ ଉଡ଼ାଇଛନ୍ତି ବଦଳିଥିବା ଯାଜପୁର ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ ଯାଜପୁର ମୁଖ୍ୟ ଚିକିତ୍ସାଳୟ ସହ ଅନ୍ୟ ପିଏସ୍ସି ସିଏସ୍ସିରେ ହେଉଥିବା ବେଆଇନ ଟେଣ୍ଡର ଫିକ୍ସିଂକୁ ବିରୋଧ କରିବାରୁ ରାତି ଅଧିଆ ବଦଳି କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକଙ୍କ ପାଇଁ ଏଭଳି ଆକ୍ସନ ହୋଇଥିବା ମଧ୍ୟ କହିଛନ୍ତି ଡାକ୍ତର ବିରଞ୍ଚି ନାରାୟଣ ବାରିକ କାରଣ ତ ମୁଁ ଏପର୍ଯ୍ୟନ୍ତ ଭାବିକି ପାଇପାରୁନି ମୁଁ ଯାହା ଭାବୁଛି କିଛି ଯେଉଁ ଟେଣ୍ଡର ଆମର କ୍ୟାନସେଲ କରାହେଲା ଟେଣ୍ଡରଟା ନିର୍ମଳ ପ୍ଲସ୍ ସେଇଟା ହେଇପାରେ କଳାହାଣ୍ଡି ତ ମୁଁ ଆଗରୁ କାମ କରିଛି କଳାହାଣ୍ଡିରେ ନବରଙ୍ଗପୁର କୋରାପୁଟ ବଲାଙ୍ଗୀରରେ 10 ବର୍ଷ ମୋ ଚାକିରି ଆରମ୍ଭରୁ କାମ କରିଛି ମୁଁ ଏବେ କଳାହାଣ୍ଡି ଯିବିନି ମୁଁ ଭଲଣ୍ଟିୟର ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କରୁଛି ସେପଟେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଅଭିଯୋଗ ଆସିବା ପରେ ଏବେ ବଡ଼ ପ୍ରଶ୍ନ ଟି ଫର୍ ଟ୍ରାନ୍ସପାରେନ୍ସିର ଧଜିଆର ପୀଠ ବନିଛି କି ଯାଜପୁର ସ୍ୱାସ୍ଥ୍ୟ ବିଭାଗରେ ଟେଣ୍ଡର ଫିକ୍ସିଂ ସମୁଦ୍ରକୁ ସଙ୍କେଇକି ଯାଜପୁର ଦୁର୍ନୀତି ସାଗରରେ କ'ଣ କ'ଣ ଆଉ ହୋଇଛି ଫିକ୍ସିଂ କେତେବେଳେ ପୋଖରୀ ଦୁର୍ନୀତି ତ କେତେବେଳେ ଖେଳ ପଡ଼ିଆ କେଳେଙ୍କାରୀ ପୁଣି ଚାରା ରୋପଣରେ ଘୋଟାଲା ଯାଜପୁର ଜିଲ୍ଲାରେ ଆରୁହୁଆ ବିଛାଖଣ୍ଡି ଡଙ୍କାରୀ ଲୁଣିବର ପାହାଡ଼ ହଜାର ହଜାର କୋଟିର ମାଇନିଂସ କାମ ଚାଲିଛି ଏଠି ଏସବୁ ସ୍ଥାନରେ ଖୋଡ଼ା ଆଉ ଲୁଟ୍ ସର୍ବଜନବିଦିତ ଏସବୁକୁ ନେଇ ବିବାଦରେ ଯାଜପୁରର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରଣବ ବଳବନ୍ତ ରାୟ ପ୍ରମିଳା ମଲ୍ଲିକ ପ୍ରୀତିରଞ୍ଜନ ଘଡ଼େଇ ଓ ଅମର ସଦମତି ଏବେ ପୁଣି ସିଡିଏମ୍ଓଙ୍କ ବଦଳି ସ୍ୱଚ୍ଛତାର ଡିଣ୍ଡିମ୍ବ ଉପରେ ପ୍ରଶ୍ନ ସୃଷ୍ଟି କରିଛି ଏଭଳି ଅପ୍ରସେସିତ ଟ୍ରାନ୍ସପୋର୍ଟଟା ଜିଲ୍ଲା ପାଇଁ ଭଲ ହେଲାନି ତାଙ୍କର ଏଇଭଳିଆ ଟ୍ରାନ୍ସପୋର୍ଟଟା କେହି ଆମେ ମାନେ ହେଲ୍ଥ ଷ୍ଟାଫ୍ ମାନେ କେହି ଆକ୍ସେପ୍ଟ କରିପାରୁନାହାନ୍ତି ପିଅନ୍ ସୁଇପର ଆଟେଣ୍ଡାଣ୍ଟ ଆମର ସିକ୍ୟୁରିଟି ମାନେ ବି ସମସ୍ତଙ୍କର ମନ ଦୁଃଖ ଯେ ଯେତେବେଳେ ଯିଏ ଯେଉଁ ଗ୍ରିଭାନ୍ସ ନେଇକି ଆସୁଥିଲା ଯଦି ଠିକ୍ ଅଛି ସାଙ୍ଗେ ସାଙ୍ଗେ ତାଙ୍କ କାମ କରୁଥିଲେ ସେ ଯାଜପୁରରେ ଦୁର୍ନୀତିର ଲମ୍ବା ତାଲିକା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ତ ଖବର ମୁଖ୍ୟମନ୍ତ୍ରୀଙ୍କର ପିସି ମୋ ଷ୍ଟାଫ୍ର ଇଏ କି ହାଲତ କିଏ ହେବ ଉତ୍ତରଦାୟୀ ଯାଜପୁରରୁ ପରମେଶ୍ୱର ବେହୁରାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍